आसंता काली प्रभु जगन्नाथଙ୍କର ବାହୁଡ଼ା ଯାତ୍ରା। 9 ଦିନ ଧରି ସେ ଯାତ୍ରାରେ ଥିଲେ ମଧ୍ୟ କାଲି ସେ ଯାତ୍ରା ଶେଷ ହେଉଛି। 9 ଦିନର ଏ ଯାତ୍ରା ଶେଷରେ ସେ ମଧ୍ୟ ନିଜ ଘରକୁ ବାହୁଡ଼ି ଯିବେ। ସାରା ଜୀବନ ଆଉ ବାହାରେ ଯାତ୍ରାରେ ମଜି ରହିବେ ନାହିଁ। ଯାତ୍ରାର ଆରମ୍ଭ ଅଛି ମାନେ ଯାତ୍ରାର ଅନ୍ତ ବି ଅଛି। ତେଣିକି ସେ ପ୍ରଭୁ ଜଗନ୍ନାଥ ହୁଅନ୍ତୁ ନା କାହିଁକି। ଏ ରଥଯାତ୍ରା ବଡ଼ ସଂକେତ ଧର୍ମୀ ଅଟେ। ଜନ୍ମ ହେବା ପର ମୁହୂର୍ତ୍ତରୁ ହିଁ ମଣିଷର ଯାତ୍ରା ଆରମ୍ଭ ହୋଇଯାଏ। ଏ ଯାତ୍ରା ମଧ୍ୟ ଦିନ ଶେଷ ହୁଏ। ହୋଇପାରେ ଏ ଯାତ୍ରା 9 ଦିନର, 9 ମାସର ବା କେଇ ବର୍ଷର, କିନ୍ତୁ ଯାତ୍ରାର ଅନ୍ତ ନିଶ୍ଚିନ୍ତ। ମଣିଷର ଏ ଶରୀର ମଧ୍ୟ ଅବିକଳ ଏକ ରଥ ସଦୃଶ। ଆଉ ଏ ରଥର ରଥୀ ହେଉଛି ଆତ୍ମା। ରଥର ସାରଥୀ ହେଉଛି ବୁଦ୍ଧି। ଇନ୍ଦ୍ରିୟମାନେ ହେଲେ ଏ ଶରୀର ରୂପୀ ପଥର ଅଶ୍ୱଗଣ। ମନ ହେଲା ଲଗାମ ସଦୃଶ। ଇନ୍ଦ୍ରିୟମାନଙ୍କ ଦ୍ୱାରା ପରିଚାଳିତ ହୁଏ ଏ ଜୀବନ ରଥ। ତେଣୁ ଏ ଶରୀର ରୂପୀ ରଥଯାତ୍ରାରେ ମଣିଷ ବାହାରିଗଲା ପରେ ବସ୍ତୁତ ଦେଖାଯାଏ ଲଗାମହୀନ ଭାବେ। ସେ ଯାତ୍ରାରେ ଘୂରି ବୁଲେ। ଏ ଜୀବନ ଯାତ୍ରାକୁ ଉପଭୋଗ କରୁ କରୁ ଅକାରଣରେ ସେ ସମୟ ନଷ୍ଟ କରିଦିଏ। ଦୋକାନ ବଜାର ଆଲୋକ ରଶ୍ମିର ମାୟାରେ ସେ ନିଜକୁ ନିଜ ଯାତ୍ରା ଉଦ୍ଦେଶ୍ୟକୁ ପୂରାପୂରି ପାସୋରି ଦିଏ। ସେ ଭୁଲିଯାଏ ମଧ୍ୟ ଯେ ତାକୁ ଦିନେ ନା ଦିନେ ନିଜ ଘରକୁ ବାହୁଡ଼ି ଯିବାକୁ ପଡ଼ିବ ବୋଲି। ଜୀବନ ତମାମ ସେ ସଉଦା କରୁଥାଏ। କିନ୍ତୁ ସଉଦା କରୁଥାଏ କ'ଣ? ନାମ, ଯଶ, କ୍ଷମତା ଆଉ ସମ୍ପତ୍ତି ଠୁଳ କରିବା। ସମଗ୍ର ଜୀବନ ଯାତ୍ରାରେ ଏହା ହିଁ ତା'ର ସଉଦା ଅଟେ। ଅଥଚ ନିଜ ଘରକୁ ଫେରିଯିବା ବେଳକୁ ଏଗୁଡ଼ିକ କେହି ବି ତା ସାଥିରେ ଯାଇପାରନ୍ତି ନାହିଁ। ତଥାପି ସେ ଠୁଳ କରିବାରେ ଲାଗିଥାଏ। ତା'ର ଏକମାତ୍ର କାରଣ ହେଲା ତା'ର ଏ ଯାତ୍ରା ଯେ ମାତ୍ର 2.5 ଦିନର, ଏକଥା ସେ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଥାଏ। ଅବା ଜାଣିଶୁଣି ଭୁଲିଯିବାରେ ଆନନ୍ଦ ପାଏ। ମଣିଷ ଭାବି ବସେ ଯେ ଏହି ଯାତ୍ରା ହିଁ ତା'ର ଚିରସ୍ଥାୟୀ। ସେ ଭୁଲିଯାଏ ସେ ଏ ରଥଯାତ୍ରାକୁ ଦେଖିବାକୁ କିଛି ଦିନ ପାଇଁ ଘରୁ ପଦାକୁ ବାହାରିଛି। ଯାତ୍ରା ବୁଲିବା ସରିଗଲେ ତାକୁ ଘରକୁ ଫେରିବାକୁ ପଡ଼ିବ ହିଁ ପଡ଼ିବ। ଏଥିରୁ ନିସ୍ତାର ନାହିଁ। କିନ୍ତୁ ମଣିଷ ଯାତ୍ରା ମାୟାରେ ଏପରି ମଜି ରହିଯାଏ ଯେ ତାକୁ ଘରକୁ ଫେରିବାକୁ ଇଚ୍ଛା ହୁଏ ନାହିଁ। ସେ ଖାଲି ସ୍ୱପ୍ନରେ ଭାସୁଥାଏ। ଏ ଯାତ୍ରା ତା ମନମୋହକ ନିଶ୍ଚୟ। ସ୍ୱପ୍ନ ପରି ସୁନ୍ଦର, ଖୁବ୍ ଆକର୍ଷଣରେ ଭରପୁର। ତା ନ ହୋଇଥିଲେ ଏତେ ସଂଖ୍ୟାରେ ମଣିଷଙ୍କର ଗହଳଚହଳ ଲାଗିନଥାନ୍ତା। ଅନନ୍ତ ମଣିଷମାନେ ରଥଯାତ୍ରା ମେଳାରେ ବୁଲୁଛନ୍ତି ମାନେ ଏ କୂଳରେ କିଛି ଗୋଟାଏ ସମ୍ମୋହନ ଶକ୍ତି ନିଶ୍ଚିନ୍ତ ଅଛି। କୌଣସି କାରଣ ନଥାଇ କ'ଣ ଏତେ ଲୋକ ବୁଲୁଥାନ୍ତେ? ନା କିଛି ଅଛି ଯାହା ମଣିଷର ମନକୁ ବାନ୍ଧି ରଖୁଛି, ଟାଣି ଆଣୁଛି। ମଣିଷ ଗଭୀର ନିଦ୍ରାରେ ଶୋଇ ରହି ସ୍ୱପ୍ନ ଦେଖିବାରେ ଲାଗୁଛି। ଏ ସ୍ୱପ୍ନରେ ବି ମଧ୍ୟ କିଛି ନିଶା ଅଛି। ଝେନ୍ ଧର୍ମଗୁରୁ ଚ୍ୱାଙ୍ଗ୍‌ତ୍ସୁଙ୍କର ଏକ ପ୍ରସିଦ୍ଧ କଥା କହିବି, ଆପଣମାନେ ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। ଗୋଟିଏ ରାତିରେ ଚ୍ୱାଙ୍ଗ୍‌ତ୍ସୁ ସ୍ୱପ୍ନ ଦେଖିଲେ ଯେ ସେ ନିଜେ ଏକ ପ୍ରଜାପତି ହୋଇଯାଇଛନ୍ତି। ସକାଳୁ ଚ୍ୱାଙ୍ଗ୍‌ତ୍ସୁଙ୍କ ଉଦାସ ଭାବ ଦେଖି ଶିଷ୍ୟମାନେ ପଚାରିଲେ, ଆପଣଙ୍କର କ'ଣ ହୋଇଛି? ଚ୍ୱାଙ୍ଗ୍‌ତ୍ସୁ କହିଲେ, ରାତିରେ ମୁଁ ସ୍ୱପ୍ନ ଦେଖିଲି ମୁଁ ଏକ ପ୍ରଜାପତି ହୋଇଯାଇଛି। ଶିଷ୍ୟମାନେ ଏ କଥା ଶୁଣି ହସିଲେ ଆଉ କହିଲେ, ଏଥିରେ ଉଦାସ ହେବାର କ'ଣ ଅଛି? ଏପରି ସ୍ୱପ୍ନ ଆମେ ବି ତ ଦେଖୁ। ଗୁରୁ କହିଲେ, ମୋ ଚିନ୍ତା ସ୍ୱପ୍ନକୁ ନେଇ ନୁହେଁ, ବରଂ ମୋ ଚିନ୍ତା ନିଦରୁ ଚେଇଁ ଉଠିବା ପରେ ହେଉଛି। ଏବେ ମୋର ସନ୍ଦେହ ହେଲାଣି ଯଦି ଚ୍ୱାଙ୍ଗ୍‌ତ୍ସୁ ପ୍ରଜାପତି ହୋଇଯିବାର ସ୍ୱପ୍ନ ଦେଖିପାରିଲା, ତେବେ ଏପରି ମଧ୍ୟ ହୋଇପାରେ ଯେ ପ୍ରଜାପତି ଏବେ ଶୋଇପଡ଼ି ସ୍ୱପ୍ନ ଦେଖୁଥିବ ସେ ଚ୍ୱାଙ୍ଗ୍‌ତ୍ସୁ ହୋଇଯାଇଛି। କେଉଁଟା ଠିକ୍ ତା କିଏ ନିର୍ଣ୍ଣୟ କରିବ? ସ୍ୱପ୍ନରେ ଯେବେ ମୁଁ ପ୍ରଜାପତି ଥିଲି କ୍ଷଣକ ପାଇଁ ଭାବି ପାରିନଥିଲି ମୁଁ ଚ୍ୱାଙ୍ଗ୍‌ତ୍ସୁ ବୋଲି। ଏବେ ମୁଁ ଜାଗ୍ରତ ଅବସ୍ଥାରେ ଅଛି ସତ, ହେଲେ କିଏ ଜାଣେ ପ୍ରଜାପତି ଏବେ ଶୋଇପଡ଼ିଥିବ। ମୋର ଚେଇଁ ଉଠିବା ପ୍ରଜାପତିର ଶୋଇପଡ଼ିବାର ହୋଇଥାଇପାରେ। କାହିଁକିନା ମୋର ଶୋଇବା ଅବସ୍ଥାରେ ପ୍ରଜାପତିର ଜାଗିବା ଅବସ୍ଥା ଥିଲା। ତେବେ ଏମିତି ହୋଇପାରେ ପ୍ରଜାପତି ଏବେ ଗଭୀର ନିଦ୍ରାରେ ଶୋଇପଡ଼ି ସ୍ୱପ୍ନ ଦେଖୁଥିବ ସେ ଚ୍ୱାଙ୍ଗ୍‌ତ୍ସୁ ହୋଇଯାଇଛି ବୋଲି। ମୁଁ ଯେଉଁ ବସି ତୁମମାନଙ୍କ ସହ କଥା ହେଉଛି ତାହା ବାସ୍ତବରେ ମୁଁ ବସିଛି ନା ପ୍ରଜାପତି ସ୍ୱପ୍ନ ଦେଖୁଛି? ନିଜ ଶିଷ୍ୟମାନଙ୍କୁ କହିଲେ, ତୁମେ ଏହା ଉପରେ ଧ୍ୟାନ କର କେଉଁଟା ଠିକ୍, ସ୍ୱପ୍ନ କେଉଁଟା ବାସ୍ତବ। ଧ୍ୟାନ କରୁ କରୁ ଏପରି ଏକ କ୍ଷଣ ଉପନୀତ ହେବ ଯାହାକୁ ତୁମେ ସ୍ୱପ୍ନ ବୋଲି କୁହ ଏବଂ ଯାହାକୁ ତୁମେ ବାସ୍ତବ ବୋଲି କୁହ, ତାହା ଦୁହେଁ ଗୋଟିଏ ଗୁଣଧର୍ମର ବୋଲି ମାଲୁମ ହେବ। ଆଉ ତାହା ହିଁ ସତ୍ୟ। କିଏ ରାତିରେ ଆଖି ବନ୍ଦର ସ୍ୱପ୍ନ ଆଉ କିଏ ନିଦର ଖୋଲା ଆଖିର ସ୍ୱପ୍ନ। ଧ୍ୟାନ କରୁ କରୁ ଏପରି ଏକ କ୍ଷଣ ଉପନୀତ ହେବ ଯାହାକୁ ତୁମେ ସ୍ୱପ୍ନ ବୋଲି କୁହ ଏବଂ ଯାହାକୁ ତୁମେ ବାସ୍ତବ ବୋଲି କୁହ, ତାହା ଦୁହେଁ ଗୋଟିଏ ଗୁଣଧର୍ମର ବୋଲି ମାଲୁମ ହେବ। ଆଉ ତାହା ହିଁ ସତ୍ୟ। କିଏ ରାତିରେ ଆଖି ବନ୍ଦର ସ୍ୱପ୍ନ ଆଉ କିଏ ଦିନରେ ଖୋଲା ଆଖିର ସ୍ୱପ୍ନ ଦେଖୁଛି। କିନ୍ତୁ ସଭିଏଁ ସ୍ୱପ୍ନ ହିଁ ଅଟନ୍ତି। କହିବାର କଥା ହେଲା, କିଛି ସ୍ୱପ୍ନ ତୁମେ ଚେଇଁ ରହି ଆଖି ଖୋଲା ରଖି ଦେଖୁଥାଅ ଆଉ କିଛି ସ୍ୱପ୍ନ ଶୋଇ ଶୋଇ ଦେଖୁଥାଅ। ସବୁକିଛି କିନ୍ତୁ ସ୍ୱପ୍ନ ହିଁ ସ୍ୱପ୍ନ। ତେଣୁ ଚିତ୍ରିତ ନନ୍ଦିଘୋଷ ପରି ସଂସାରକୁ ଦେଖୁଥାଅ। ଯିଏ ଏଥିରେ ଆସକ୍ତ ହୋଇଯାଏ ତା'ଠାରୁ ମୂଢ଼ ମଣିଷ ଆଉ କେହି ନାହାନ୍ତି। ଏହି ବାହୁଡ଼ି ଯିବାର ସତ୍ୟଟିକୁ ମଣିଷ ଯଦି ହୃଦୟଙ୍ଗମ କରିପାରୁଥାନ୍ତା, ତାହେଲେ ମଣିଷର ଜୀବନ ଯାହା ହେବା କଥା ତାହା ଅବଶ୍ୟ ହୋଇପାରନ୍ତା। ଯାହା ପାଇବାକୁ ମଣିଷ ଜନ୍ମ ହୋଇଛି ତାହା ଅବଶ୍ୟ ପାଇପାରନ୍ତା। କିନ୍ତୁ ଏପରି ଆଦୌ ହୋଇପାରେ ନାହିଁ। ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରାରେ କହିବାର କଥା ହେଲା, ଯାତ୍ରାର ଉଦ୍ଦେଶ୍ୟ କ'ଣ ତାହା ସେ ଯେପରି ଭୁଲି ନ ଯାଏ। ତାକୁ ଯେ ଦିନେ ବାହୁଡ଼ି ଯିବାକୁ ହେବ ସେ ଯେପରି ପାସୋରି ନ ଯାଏ। ସ୍ୱୟଂ ଜଗନ୍ନାଥ ମଧ୍ୟ 9 ଦିନ ପରେ ଯାତ୍ରା ଶେଷ କରି ନିଜ ଶ୍ରୀମନ୍ଦିରକୁ ବାହୁଡ଼ି ଯାଆନ୍ତି। ବାହୁଡ଼ା ଯାତ୍ରା ହିଁ ଏକମାତ୍ର ସତ୍ୟ।
ତେଣୁ ଯାତ୍ରାର ଚାକଚକ୍ୟରେ ଭୁଲି ନ ଯାଇ ସେ ବାହୁଡ଼ିବାରେ ବ୍ୟବସ୍ଥା କରୁଥାଉ। ଏ ଶରୀର ରୂପୀ ରଥଯାତ୍ରା ପରମାତ୍ମାକୁ ଜାଣିବାର, ଜୀବନ ରହସ୍ୟକୁ ଭେଦ କରିବାର ଏକ ପ୍ରକୃଷ୍ଟ ଅବସର। ଏ ଅବସର ହାତଛଡ଼ା ହୋଇ ନ ଯାଉ। ଏ ଜୀବନ ଯାତ୍ରା ହେଉ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ପର୍ବ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।